ଜୟ ଜଗନ୍ନାଥ ପିଲାମାନେ, ତୁମକୁ ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ପୂର୍ବ ଭିଡ଼ିଓକୁ ସମସ୍ତେ ଦେଖିଥିବ, ଏଇଟା ମୁଁ ଆଶା କରୁଛି। ତ ଆଜି ମୁଁ ତୁମମାନଙ୍କ ପାଇଁ 20ଟା MCQ GK question ନେଇ ଆସିଛି। ତ ତୁମେମାନେ ଭିଡ଼ିଓକୁ ଦେଖିବ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରିଦେବ। ଠିକ୍ ଅଛି। ଆଉ ମୁଁ ଏବେ ଚେଷ୍ଟା କରୁଛି ଯେ ତୁମମାନଙ୍କ ପାଇଁ ଟପିକ୍ ୱାଇଜ୍ କୋଶ୍ଚିନ୍ ଆନ୍ସର୍ ନେଇକି ଆସିବା ପାଇଁ। ତୁମେମାନେ କମେଣ୍ଟ କରିବ ତୁମର କେଉଁ ଟପିକ୍ର କୋଶ୍ଚିନ୍ ପ୍ରଥମ ଦରକାର। ଠିକ୍ ଅଛି। ବର୍ତ୍ତମାନ ଯିବା ଆମେ 20ଟା MCQ GK କୋଶ୍ଚିନ୍କୁ, ଷ୍ଟାଟିକ୍ ଜିକେର। ଠିକ୍ ଅଛି। ପ୍ରଥମ କୋଶ୍ଚିନ୍ ଅଛି କ'ଣ? When did the India become a republic? India ପ୍ରଥମେ କେବେ ତମର ରିପବ୍ଲିକ୍ ହେଇଥିଲା? ଯେଉଁଟା ଆମର ସମ୍ବିଧାନ କୋଉଦିନ ପ୍ରଣୟନ ହେଇଥିଲା, ରିପବ୍ଲିକ୍ ହେଇଥିଲା, ହେଲା? କେବେ ଇଣ୍ଡିଆ ବିକମ୍ ରିପବ୍ଲିକ୍? 26 ଜାନୁଆରୀ 1950, 26 January 1950। ଠିକ୍ ଅଛି। ଆନ୍ସର୍ ହେବ କେତେ? 26 ଜାନୁଆରୀ 1950। Who was the first President of India? ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଦେଶ ସ୍ୱାଧୀନ ହେବା ପରେ ପ୍ରଥମ ରାଷ୍ଟ୍ରପତି କିଏ ଥିଲେ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏଇଠି ଅଛି ରାଜେନ୍ଦ୍ର ପ୍ରସାଦ। ଠିକ୍ ଅଛି। ତାପରେ, which Prime Minister gave the slogan ଜୟ ଯବାନ ଜୟ କିଷାନ? କେଉଁ ପ୍ରାଇମ୍ ମିନିଷ୍ଟର, କେଉଁ ପ୍ରଧାନମନ୍ତ୍ରୀ ଆମ ଭାରତର, ଯିଏକି ଜୟ ଯବାନ ଆଉ ଜୟ କିଷାନର ନାରା ଦେଇଥିଲେ, ସ୍ଲୋଗାନ ଦେଇଥିଲେ? ଲାଲ ବାହାଦୁର ଶାସ୍ତ୍ରୀ। ଠିକ୍ ଅଛି। ତାପରେ, ଦ ଏମର୍ଜେନ୍ସି ଅଫ୍ ଇଣ୍ଡିଆ, ହେଲା, the Emergency of India declared in which year? ହେଲା, ଭାରତରେ କେବେ ଏମର୍ଜେନ୍ସି ଡିକ୍ଲାର ହେଇଥିଲା? କେବେ ହେଇଥିଲା ତମର? 1975 ମସିହାରେ। 1975 ମସିହାରେ ଭାରତରେ ଏମର୍ଜେନ୍ସି ହେଇଥିଲା, ଏମର୍ଜେନ୍ସି ଡିକ୍ଲାର ହେଇଥିଲା। ତାପରେ, who was the first woman Prime Minister of India? ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଥିଲେ? ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଥିଲେ ନା ତମର ଇନ୍ଦିରା ଗାନ୍ଧୀ ଥିଲେ, ଇନ୍ଦିରା ଗାନ୍ଧୀ। ଠିକ୍ ଅଛି। ତାପରେ, who is known as the Missile Man of India? ହେଲା, କାହାକୁ ମିସାଇଲ ମ୍ୟାନ୍ କୁହାଯାଉଥିଲା? ଭାରତର ମିସାଇଲ ମ୍ୟାନ୍ କାହାକୁ କୁହାଯାଉଥିଲା? APJ Abdul Kalam. ସିଏ ଥିଲେ, ରାଷ୍ଟ୍ରପତି ମଧ୍ୟ ଥିଲେ APJ Abdul Kalam. ତାପରେ, who was the Prime Minister during Kargil war? ସମସ୍ତେ କାର୍ଗିଲ ଯୁଦ୍ଧ ବିଷୟରେ ଜାଣିଥିବ। ତ ଯେତେବେଳେ କାର୍ଗିଲ ଯୁଦ୍ଧ ହୋଇଥିଲା, ସେ ସମୟରେ ଆମ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ସେ ସମୟରେ ଭାରତର ଆମର ପ୍ରଧାନମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀ। ଅଟଳ ବିହାରୀ ବାଜପେୟୀ ଆମର ଥିଲେ କ'ଣ? ପ୍ରଧାନମନ୍ତ୍ରୀ ଥିଲେ। ତାପରେ, India conducted its first nuclear test in which year? India ପ୍ରଥମେ ତାର ଯେଉଁ ନ୍ୟୁକ୍ଲିୟର ଟେଷ୍ଟ, ଆଣବିକ ପରମାଣୁ ଶକ୍ତିର ଯେଉଁ ପରୀକ୍ଷଣ କେବେ କରିଥିଲା? ଇଣ୍ଡିଆ କେବେ ତାର ପରମାଣୁ ଶକ୍ତିର ପରୀକ୍ଷଣ କରିଥିଲା? ତମର ଆନ୍ସର ହେବ କ'ଣ? 1974 ମସିହାରେ, 1974 ମସିହାରେ। ତାପରେ, who was the first Indian to go to space? କିଏ ଥିଲେ ପ୍ରଥମ ଭାରତୀୟ ଯିଏକି ସ୍ପେସ୍, ଅନ୍ତରୀକ୍ଷକୁ ଯାତ୍ରା କରିଥିଲେ? ହେଲା, ରାକେଶ ଶର୍ମା। ଭାରତୀୟ କିଏ ଥିଲେ? ହେଲା, ରାକେଶ ଶର୍ମା ଥିଲେ ପ୍ରଥମ ଭାରତୀୟ। ତାପରେ, who is known as the father of Indian Constitution? ଇଣ୍ଡିଆର କନଷ୍ଟିଟ୍ୟୁସନ୍, ଇଣ୍ଡିଆର ସମ୍ବିଧାନର ଫାଦର, ପିତା କିଏ ଥିଲେ? ହେଲା, କିଏ ଥିଲେ? B R Ambedkar, doctor B R Ambedkar, Bhimrao Ambedkar. ତାପରେ ନେକ୍ସଟ 11 ନମ୍ବର କ୍ୱେଶ୍ଚନକୁ ଯିବା। The Indian Constitution came into force on? କେବେ ଇଣ୍ଡିଆର କନଷ୍ଟିଟ୍ୟୁସନ୍, ମାନେ ଇଣ୍ଡିଆର ଯେଉଁ କନଷ୍ଟିଟ୍ୟୁସନ୍, ସମ୍ବିଧାନ ଥିଲା, ସେଇଟା କେବେ ଫୋର୍ସକୁ ଆସିଥିଲା? କେବେ ଆସିଥିଲା ନା 26 ଜାନୁଆରୀ 1950। ହେଲା, 1950 ମସିହାରେ ଏଇଟା କ'ଣ ଆସିଥିଲା? ଫୋର୍ସକୁ ଆସିଥିଲା। ତାପରେ, the Rajya Sabha also known as? ରାଜ୍ୟସଭାକୁ ଆଉ କ'ଣ କୁହାଯାଏ? Lower house, upper house, people's house, state assembly? ଆକୁ କୁହାଯାଏ ଅପର ହାଉସ୍। ହେଲା, who appoints the Prime Minister? Prime Minister ଯିଏ ଆମର ପ୍ରଧାନମନ୍ତ୍ରୀ ଥାଆନ୍ତି, ତାଙ୍କୁ କିଏ ଆପଏଣ୍ଟ କରନ୍ତି? କିଏ ତାଙ୍କୁ ନିଯୁକ୍ତି ଦିଅନ୍ତି? Chief Justice, President, Parliament, Governor? କିଏ କରନ୍ତି? ପ୍ରାଇମ୍ ମିନିଷ୍ଟରଙ୍କୁ କିଏ ତମର ଆପଏଣ୍ଟ କରନ୍ତି? ଏଇଟା ତୁମେ କମେଣ୍ଟରେ ମୋତେ ଜାଣିବ, ହେଲା। ପ୍ରାଇମ୍ ମିନିଷ୍ଟରଙ୍କୁ କିଏ ତମର ଆପଏଣ୍ଟ କରନ୍ତି, ସେଇଟା ତୁମେ କମେଣ୍ଟରେ ଜଣେଇବ। The Election Commission of India is responsible for. Election Commission India କ'ଣ କରେ? କ'ଣ କରେ? Conducting elections. Elections ଯେଉଁ ସବୁ ହୁଏ, ତାକୁ କ'ଣ କରେ ନା କଣ୍ଡକ୍ଟ କରେ। ତାପରେ, the highest mountain peak in India is. ଏଇଠୁ ଆସିଲା ତୁମ ଜୋଗ୍ରାଫି କ୍ୱେଶ୍ଚିନ୍, ହେଲା। ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ଇଣ୍ଡିଆର, ଭାରତର ସବୁଠାରୁ ବଡ଼ ପିକ୍ କେଉଁଟା? ମାଉଣ୍ଟେନ୍ ପିକ୍ କେଉଁଟା? କେଉଁଟା ତମର? K2, K2, ହେଲା, K2। ତାପରେ, the Thar desert, Thar desert locate in. Thar ଡିଜର୍ଟଟା କେଉଁଠି ଅଛି? ଥର୍ ମରୁଭୂମି କେଉଁଠି ଅଛି? ରାଜସ୍ଥାନରେ ଅଛି, ହେଲା। ତାପରେ, the largest state in India by area, ହେଲା। ଲାର୍ଜେଷ୍ଟ, ସବୁଠାରୁ ବଡ଼ ରାଜ୍ୟ କେଉଁଟା ଅଛି ଏରିଆ ଅନୁସାରେ? ଏରିଆ ଅନୁସାରେ ବଡ଼ ରାଜ୍ୟ କେଉଁଟା? ତମର ରାଜସ୍ଥାନ ଏରିଆ ଅନୁସାରେ ବଡ଼ ରାଜ୍ୟ, ଠିକ ଅଛି। ତାପରେ, which state has the longest coast line? ହେଲା। କେଉଁ ରାଜ୍ୟ ଅଛି ଯାହାର ସବୁଠାରୁ ଲମ୍ବା କୋଷ୍ଟ ଲାଇନ୍ ଅଛି, ଉପକୂଳ ଅଛି, ହେଲା? କେଉଁ ରାଜ୍ୟ ସେଟା ଯେଉଁଟାରେ ତମର ଲମ୍ବା କୋଷ୍ଟ ଲାଇନ୍ ଅଛି? ତମର ଏଟା ଗୁଜୁରାଟ, ଗୁଜୁରାଟ, ହେଲା। ତାପରେ, the Tropic of Cancer passes through how many Indian state? ହେଲା। ତମର ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସରଟା ଯାଇଛି, କର୍କଟ ରେଖା, ସେଇଟା ତମର କେତେଟା ରାଜ୍ୟକୁ ଦେଇକି ଯାଇଛି? କେତେଟା ରାଜ୍ୟରେ ତମର ଯାଇଛି? ହେଲା, 8ଟି, 8ଟି ରାଜ୍ୟରେ ଯାଇଛି, ଠିକ ଅଛି। ତାପରେ, which state is known as the land of five river? କେଉଁ ରାଜ୍ୟକୁ ପାଞ୍ଚଟା ନଦୀର ଜାଗା ବୋଲି କୁହାଯାଏ? କାହାକୁ କୁହାଯାଏ ନା ତମର ପଞ୍ଜାବ, ପଞ୍ଜାବକୁ, ଠିକ ଅଛି। ତାପରେ, the Nilgiri Hills located in. Nilgiri Hill କେଉଁଠି ଦେଖାଯାଏ? ନୀଳଗିରି ହିଲ୍ ତମର କର୍ଣ୍ଣାଟକ, ତାମିଲନାଡ଼ୁ ଆଉ କେରଳାରେ ଦେଖାଯାଏ, ହେଲା। ତାପରେ, which is the largest river basin in India? ସବୁଠାରୁ ଲାର୍ଜେଷ୍ଟ ରିଭର ବେସିନ୍ କେଉଁଠି ଅଛି? ଅବବାହିକା, ହେଲା। ଅବବାହିକା ତମର କେଉଁଟା, କେଉଁ ସବୁଠାରୁ ଲମ୍ବା ଅବବାହିକା କେଉଁ ନଦୀର ଅଛି? କେଉଁ ନଦୀର? ତମର ଗଙ୍ଗା ନଦୀ, ଗଙ୍ଗା ବେସିନ୍, ହେଲା। ସବୁଠାରୁ ଲମ୍ବା ଅବବାହିକା, ଲାର୍ଜେଷ୍ଟ, ବଡ଼ ଅବବାହିକା, ଠିକ ଅଛି। ଏଇଟା ଥିଲା ତମର 20ଟା ତମର GK GS question. ଗୋଟେ କୋଶ୍ଚିନ୍ ତମର ରହିଗଲା, who appoints the Prime Minister of India? କିଏ ତମର ପ୍ରାଇମ୍ ମିନିଷ୍ଟରଙ୍କୁ ଆପଏଣ୍ଟ କରନ୍ତି, ନିଯୁକ୍ତି ଦିଅନ୍ତି, ହେଲା? କିଏ ତମର ପ୍ରାଇମ୍ ମିନିଷ୍ଟରଙ୍କୁ ବା ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତି ଦିଅନ୍ତି? ଏଇଟା ତମେ କମେଣ୍ଟରେ ମୋତେ ଜଣାଇବ, ହେଲା। ତ ଆଜି ପାଇଁ ଏତିକି। ଏଇ ଭିଡ଼ିଓଟି ଏତିକିରେ ମୁଁ ସମାପ୍ତ କରୁଛି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାଯିବ। ଏବେ ଆଗକୁ ଯେଉଁ ଭିଡ଼ିଓ ଗୁଡ଼ା ଆସିବ, ସେ ଗୋଟେ ଗୋଟେ ମୁଁ ଚେଷ୍ଟା କରୁଛି ଗୋଟେ ଗୋଟେ ଟପିକ୍ରେ ଆଣିବା ପାଇଁ, ଠିକ୍ ଅଛି। ଗୋଟେ ଗୋଟେ ଟପିକ୍ରେ ବାସ୍ ଗୋଟେ କିଛି କୋଶ୍ଚିନ୍ ଆସିବ, ତ ସେଇ ହିସାବରେ ତାକୁ ଆମେ ସଲ୍ଭ କରିବା, ଠିକ୍ ଅଛି। ରହୁଛି ପିଲାମାନେ, ଜୟ ଜଗନ୍ନାଥ।